ପ୍ରଶ୍ନ ଅଛି, ଭାରତବର୍ଷର ବିଭିନ୍ନ ପାଇଁ ପାଠ୍ୟକ୍ରମ କେଉଁ ସଂସ୍ଥା ପ୍ରସ୍ତୁତ କରେ? ଟିଇ ଏବଂ ଏସ୍ସିଇଆର୍ଟି ନା ଓପେପା ନା ଏନ୍ସିଇଆର୍ଟି ନା ଏନ୍ସିଟିଇ? ତ ଭାରତବର୍ଷର ବିଭିନ୍ନ ପାଠ୍ୟକ୍ରମ ପାଇଁ କେଉଁ ସଂସ୍ଥା ପାଠ୍ୟକ୍ରମ ପ୍ରସ୍ତୁତ କରିଥାଏ? ତ ସଠିକ୍ ଉତ୍ତର ହେଇଯିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ସି, ଏନ୍ସିଇଆର୍ଟି। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିକାଶର ମୂଳ ନୀତି ବା ବିଧିଠାରୁ ଅଲଗା? ଦେଖନ୍ତୁ, ବିକାଶର ମୂଳ ନୀତି ବା ବିଧିଠାରୁ ଅଲଗା ହେବ। ବିକାଶ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଗତି କରିଥାଏ, ଏଇଟା ଆପଣମାନଙ୍କର ଠିକ୍ ଅଛି। ତାର ଧାରା ହେଉଛି ସ୍ୱତନ୍ତ୍ର, ଏଇଟା ବି ଠିକ୍ ଅଛି। ଏଇଟା ହେଉଛି, ବିକାଶଟା ହେଉଛି ଗୋଟେ ଧାରାବାହିକ ପ୍ରକ୍ରିୟା। କିନ୍ତୁ ବୃତ୍ତିଗତ ନିପୁଣତା ହଠାତ୍ ହାସଲ କରିବା, ଏଇଟା ତାର ମୂଳ ନୀତିଠାରୁ ଅଲଗା ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ନୀତିଟି ଅନ୍ତର୍ଦୃଷ୍ଟି ମତବାଦ ସହ ସମ୍ପୃକ୍ତ ନୁହେଁ? କେଉଁ ନୀତିଟି ଅନ୍ତର୍ଦୃଷ୍ଟି ମତବାଦ ସହ ସମ୍ପୃକ୍ତ ନୁହେଁ? ସାନ୍ନିଧ୍ୟ ନୀତି ଅଛି, ଅନ୍ତର୍ଭୁକ୍ତ ନୀତି ଅଛି, ସମ୍ପୂର୍ଣ୍ଣତା ନୀତି ଅଛି, ଫଳାଫଳ ନୀତି ଅଛି। ତ ଅନ୍ତର୍ଦୃଷ୍ଟି ସହିତ ସମ୍ପର୍କିତ ନୁହଁ କେଉଁଟା? ଦେଖନ୍ତୁ, ଏଇ ଯେଉଁ ଫଳାଫଳ ନୀତିଟା, ଏଇଟା ହେଉଛି ପ୍ରଯତ୍ନ ପ୍ରମାଦ, ଯେଉଁଟାକି ଥର୍ଣ୍ଡାଇକଙ୍କ ନୀତି ସହିତ ଅଛି। ତ ଡି ଅପସନ୍ ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି 4 ନମ୍ବରରେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣର ସ୍ୱରୂପ ନୁହେଁ? କେଉଁଟି ଶିକ୍ଷଣର ସ୍ୱରୂପ ନୁହେଁ? ଶିକ୍ଷଣ ହେଉଛି ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଠିକ୍ ଅଛି, ଏଇଟା ଶିକ୍ଷଣର ସ୍ୱରୂପ ଅଛି। ସେ ଶିକ୍ଷଣ ହେଉଛି ଗୋଟେ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ, ଏଇଟା ବି ଠିକ୍ ହେବ। ଶିକ୍ଷଣ ହେଉଛି ଗୋଟେ ସକ୍ରିୟ ପ୍ରକ୍ରିୟା, ଏଇଟା ବି ଠିକ୍ ଅଛି। କିନ୍ତୁ ପ୍ରତ୍ୟକ୍ଷ ଦୃଷ୍ଟ, ଏଇଟା ହେଉଛି ଶିକ୍ଷଣର ଗୋଟେ ସ୍ୱରୂପ ନୁହେଁ। ତାହେଲେ ଡି ଅପସନ୍ ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମାପନମୂଳକ ପ୍ରଶ୍ନର ନିୟମ ନୁହେଁ? କେଉଁଟି ସମାପନମୂଳକ ପ୍ରଶ୍ନର ନିୟମ ନୁହେଁ? ପରୀକ୍ଷକ ପରୀକ୍ଷାର୍ଥୀଠାରୁ କ'ଣ ଚାହୁଁଛନ୍ତି ସ୍ପଷ୍ଟ ହେବା, ଏଇଟା ସମାପନମୂଳକର ନିୟମ ଅଛି। ପ୍ରଶ୍ନର ପ୍ରଦତ୍ତ ଶୂନ୍ୟସ୍ଥାନ ସର୍ବଦା ସମାନ ହେବ, ଶୂନ୍ୟସ୍ଥାନଟା ସବୁବେଳେ ସମାନରେ ରହିବ। ଏପରି ପ୍ରଶ୍ନ ଶିକ୍ଷକମାନେ ସହଜରେ ପ୍ରସ୍ତୁତି କରିପାରନ୍ତି ନାହିଁ, ଏଇଟା କରିପାରିବେ। ବହୁ ବିକଳ୍ପଟା ଟିକେ କଷ୍ଟ ହେବ, କିନ୍ତୁ ସହଜରେ ଏଇଟା କରିହେବନି। କିନ୍ତୁ ସମାପନମୂଳକଟା ସହଜରେ ଶିକ୍ଷକମାନେ ତିଆରି କରିପାରିବ। ତାହେଲେ ଏଇ ଅପସନ୍ଟା ଭୁଲ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁ ମୂଲ୍ୟାୟନ ଦ୍ୱାରା ଶିକ୍ଷାର୍ଥୀର ବୌଦ୍ଧିକ ଓ ଅନ୍ୟାନ୍ୟ ବୌଦ୍ଧିକ କ୍ଷେତ୍ରରେ ଶିକ୍ଷାର୍ଥୀର ସ୍ଥିତି ଆକଳନ କରାଯାଏ? କେଉଁ ମୂଲ୍ୟାୟନ ଦ୍ୱାରା ଶିକ୍ଷାର୍ଥୀର କ'ଣ ବୌଦ୍ଧିକ ଓ ଅନ୍ୟାନ୍ୟ ବୌଦ୍ଧିକ କ୍ଷେତ୍ରରେ ତାଙ୍କର ସ୍ଥିତିଟାକୁ ଆକଳନ କରିବା? ବ୍ୟବସ୍ଥାନ ମୂଲ୍ୟାୟନ କ'ଣ କରାଯାଏ ନା, ଆମେ କୌଣସି ଗୋଟେ ନୂତନ କ୍ଷେତ୍ରରେ ଯଦି ଯୋଗ ଦେବା, ସେଟାକୁ ଆମେ ଯେଉଁ ପ୍ରକାର ପରୀକ୍ଷା କରାଯିବ, ଯେମିତିକି ଓଟିଇଟି ହେଉ ବା ସିଟି ଏକ୍ଜାମ୍ ହେଉ ବା ବିଏଡ଼୍ ଏକ୍ଜାମ୍ ହେଉ, ଯେକୌଣସି ଗୋଟେ ନୂତନ କ୍ଷେତ୍ରରେ ନିଯୁକ୍ତି କରିବା ପାଇଁ ହେଲେ ସେଇଟା ହେବ ପ୍ଲେସମେଣ୍ଟ ଇଭାଲୁଏସନ୍, ସେଇଟା ହେବନି। ସମାପ୍ତି ସୂଚକଟା କ'ଣ ହୁଏ ନା, ସମାପ୍ତି ସୂଚକ ମୂଲ୍ୟାୟନରେ ଆମର ବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ, ବର୍ଷ ଶେଷରେ ବା ଷାଣ୍ମାସିକ ପରୀକ୍ଷା ହେଇପାରିବ, ବାର୍ଷିକ ପରୀକ୍ଷା ହେଇପାରିବ। ତ ନୈଦାନିକ କ'ଣ ନା, ଶିକ୍ଷାର୍ଥୀମାନଙ୍କର ଯେଉଁଥିରେ ଦୁର୍ବଳତା ଥିବ ତାକୁ ଦୂରୀକରଣ କରିବା ପାଇଁ। କିନ୍ତୁ ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ ଓ ଅନ୍ୟାନ୍ୟ ବୌଦ୍ଧିକ କ୍ଷେତ୍ରରେ ସାମଗ୍ରିକ ମୂଲ୍ୟାୟନ ହେବ। ତ ବି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ହର୍ଲଙ୍କ ମତରେ ଷଷ୍ଠ ଶ୍ରେଣୀରେ ପିଲାଟି ପଢ଼ିବା ବେଳେ ସେ ପ୍ରାୟ କେତୋଟି ଶବ୍ଦ ଶିଖିଥାଏ? ହର୍ଲଙ୍କ ମତରେ ଷଷ୍ଠ ଶ୍ରେଣୀରେ ପିଲାଟି ପଢ଼ିବା ବେଳେ ସେ ପ୍ରାୟ କେତୋଟି ଶବ୍ଦ ଶିଖିଥାଏ? ତ ଷଷ୍ଠ ଶ୍ରେଣୀରେ ପଢ଼ିଲା ବେଳକୁ ପାଖାପାଖି 50,000 ଶବ୍ଦ ଶିଖି ସାରିବଣି। ସି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଜାଣିଶୁଣି ଜଣକର କାର୍ଯ୍ୟକଳାପକୁ ଅବିକଳ ନକଲ କଲେ ତାକୁ କ'ଣ କୁହାଯିବ? ତ ଜାଣିଶୁଣି ଯଦି ଆମେ ଜଣକର କାର୍ଯ୍ୟକଳାପକୁ ଅବିକଳ ନକଲ କରିବା, ସେଇଟା କ'ଣ ହେବ? ଜ୍ଞାତ ଅନୁକରଣ ହେବ। ଜାଣିଶୁଣି ଯେଉଁଟା କରିବା ଆମେ ସେଇଠୁ ଜ୍ଞାତ ଅନୁକରଣ ହେବ। ଯଦି କୌଣସି ଫିଲ୍ମ ଅଭିନେତାଙ୍କର ଡାଇଲଗ୍କୁ ଆମେ ନକଲ କରିବା, ଆମେ ଜାଣିଶୁଣି କରୁଛନ୍ତି, ତ ସେଇଟା ହେବ ଜ୍ଞାତ ଅନୁକରଣ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁ ପ୍ରକାର ପ୍ରଶ୍ନର ମୂଲ୍ୟାୟନ ବେଳେ ବ୍ୟକ୍ତିନିଷ୍ଠତା ଦେଖାଯାଏ? ବ୍ୟକ୍ତିନିଷ୍ଠତା କେତେବେଳେ ଦେଖାଯିବ, କେଉଁ ପ୍ରକାର ପ୍ରଶ୍ନରେ ଦେଖାଯିବ? ଦେଖନ୍ତୁ, ବସ୍ତୁନିଷ୍ଠ ପ୍ରଶ୍ନରେ ବ୍ୟକ୍ତିନିଷ୍ଠତା ନଥାଏ, କାହିଁକିନା ପିଲା ଯଦି ଠିକ୍ କରିଥିବ 1 ମାର୍କ ପାଇବ, ଯଦି ଭୁଲ କରିଥିବ କୌଣସି ମାର୍କ ପାଇବନି। ମୁକ୍ତ ଉତ୍ତରମୂଳକରେ ବି ହେବନି, ସୀମିତ ଉତ୍ତରମୂଳକ ହେବନି। ତାହେଲେ ଦୀର୍ଘ ଉତ୍ତରମୂଳକରେ କ'ଣ ନା ବ୍ୟକ୍ତିନିଷ୍ଠତା ଥାଏ। ତ ବି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମନୋବିଜ୍ଞାନକୁ ଆଚରଣ ସମ୍ପର୍କୀୟ ବିଜ୍ଞାନ କରିବାର ଯୁକ୍ତି ନୁହେଁ? ବିରକ୍ତ କାର୍ଯ୍ୟକଳାପର ଅନୁଧ୍ୟାନ ନା ବ୍ୟକ୍ତି କାର୍ଯ୍ୟ ଶାରୀରିକ ମାନସିକ ନା ଆଚରଣକୁ ପର୍ଯ୍ୟବେକ୍ଷଣ ଓ ସହପରୀକ୍ଷଣ ପଦ୍ଧତିର ଅନୁଧ୍ୟାନ ନା ମନ ଓ ଶରୀର ମଧ୍ୟରେ ପାରସ୍ପରିକ ସମ୍ପର୍କ ଥାଏ? ନିମ୍ନୋକ୍ତ ମଧ୍ୟରୁ। କେଉଁଟି ମନୋବିଜ୍ଞାନକୁ ଆଚରଣ ସମ୍ପର୍କୀୟ ବିଜ୍ଞାନ କରିବାର ଯୁକ୍ତି ନୁହେଁ? ଦେଖନ୍ତୁ, ମନ ଓ ଶରୀର ମଧ୍ୟରେ ପାରସ୍ପରିକ ସମ୍ପର୍କ ଥାଏ, ଏଇଟା ତାର ଗୋଟେ ଯୁକ୍ତି ନୁହେଁ। ତ ବାକି ଗୁଡ଼ା ଯୁକ୍ତି ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଶିକ୍ଷଣକୁ ଦୃଢ଼ୀକରଣ କରିବା ପାଇଁ କେଉଁଟିର ଆବଶ୍ୟକତା ଅଛି? ଅଭ୍ୟାସୀକରଣର ନା ମନେ ପକାଇବା ନା ତର୍ଜମା କରିବା ନା ବିଶ୍ଳେଷଣ କରିବା? ଶିକ୍ଷଣକୁ ଦୃଢ଼ୀକରଣ କରିବା। ତ ଆମେ ଯେତେ ଅଭ୍ୟାସ କରିବା, ସେତେ ଆମର ଶିକ୍ଷଣଟା ଦୃଢ଼ୀକରଣ ହେବ। ତ ଏ ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, 18ରୁ 40 ବର୍ଷ ବୟସ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯିବ? ତ 18 ବର୍ଷରୁ 40 ବର୍ଷ, ସେଇଟାକୁ ଆମେ କହିପାରିବା କ'ଣ ନା ଆଦ୍ୟ ପରିଣତ ଅବସ୍ଥା କହିପାରିବା। 18ରୁ 40 ହେଉଛି କ'ଣ? ଆଦ୍ୟ ପରିଣତ ଅବସ୍ଥା। ସି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ଶିକ୍ଷାର୍ଥୀମାନଙ୍କର ଆଚରଣ ଅଧ୍ୟୟନ ପଦ୍ଧତି ଗୁଡ଼ିକ ମଧ୍ୟରୁ କେଉଁ ପଦ୍ଧତିଟି ଅଧିକ ବସ୍ତୁନିଷ୍ଠ? କେଉଁ ପଦ୍ଧତିଟି ଅଧିକ ବସ୍ତୁନିଷ୍ଠ ଅଟେ? ତ ସପରୀକ୍ଷଣ ଦେଇଛି, ସାକ୍ଷାତକାର ଦେଇଛି, ବ୍ୟକ୍ତି ଅଧ୍ୟୟନ ଦେଇଛି, ପର୍ଯ୍ୟବେକ୍ଷଣ ଦେଇଛି। କେଉଁଟା ଅଧିକ ବସ୍ତୁନିଷ୍ଠ? ତ ଅଧିକ ବସ୍ତୁନିଷ୍ଠ ଆସିବ ଏଠି ସପରୀକ୍ଷଣଟା। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁ ଆବେଗକୁ ଆଦ୍ୟ ବାଲ୍ୟାବସ୍ଥାରେ ଦେଖାଯାଏ ନାହିଁ? କେଉଁ ଆବେଗଟି ଆଦ୍ୟ ବାଲ୍ୟାବସ୍ଥାରେ ଦେଖାଯାଏ ନାହିଁ? କ୍ରୋଧ, ଭୟ, ଈର୍ଷା, କ୍ଲେଶ। ଆଦ୍ୟ ବାଲ୍ୟାବସ୍ଥାରେ ଆପଣମାନଙ୍କର ଦେଖନ୍ତୁ, କ୍ରୋଧ ଆସିବ, ଈର୍ଷା ଆସିବ, ଭୟ ଆସିବ, କ୍ଲେଶ ରହିବ ନାହିଁ। ତ ଡି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନଲିଖିତ କେଉଁଟି କ୍ରୀଡ଼ା ସହ ସମ୍ପର୍କିତ ନୁହଁ? କେଉଁଟି କ୍ରୀଡ଼ା ସହିତ ସମ୍ପର୍କିତ ନୁହଁ? ସ୍ୱତଃସ୍ଫୂର୍ତ୍ତ, କ୍ଳାନ୍ତିଦାୟକ, ଆନନ୍ଦଦାୟକ, ସ୍ୱାଭାବିକ। ଦେଖନ୍ତୁ, ଯଦି ଗୋଟେ ପିଲା ଖେଳିବ, ସେଠି କ୍ଳାନ୍ତଟା ଦୂରୀଭୂତ ହେଇଯିବ, କ୍ଳାନ୍ତିଦାୟକ ରହିବନି ଏଠି। ତ ବି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଜ୍ଞାନ, ଚିନ୍ତା, ସ୍ମରଣ, କଳ୍ପନା, ଭାଷା ଶିକ୍ଷା ଇତ୍ୟାଦି ପ୍ରକ୍ରିୟାକୁ ବ୍ୟକ୍ତିର କେଉଁ ବିକାଶ କୁହାଯିବ? ଜ୍ଞାନ, ଚିନ୍ତା, ସ୍ମରଣ, କଳ୍ପନା, ଭାଷା ଶିକ୍ଷା ଇତ୍ୟାଦି କେଉଁ ପ୍ରକ୍ରିୟା? ଏଇଟା କ'ଣ ହେବ ନା ଏଇଟା ହେବ ଗୋଟେ ମାନସିକ ପ୍ରକ୍ରିୟା। ଏ ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି ବୁଦ୍ଧିର ଅର୍ଥ ନୁହେଁ? ଅନୁଭୂତିରୁ ଶିକ୍ଷା ଲାଭ କରିବା ସାମର୍ଥ୍ୟ ନା ସମସ୍ୟା ସମାଧାନ କରିବାର ଦକ୍ଷତା ନା ଏହା ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟ ନୁହେଁ ନା ଦ୍ରୁତ ଶିକ୍ଷଣ ପାଇଁ କ୍ଷମତା? କେଉଁଟି ବୃଦ୍ଧିର ଅର୍ଥ ନୁହେଁ? ଏହା ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୃଦ୍ଧି କରିବା କିନ୍ତୁ ନୁହେଁ ବୋଲି ଦେଇଛି। ଏଇଟା ତାର ଅର୍ଥ ନୁହଁ। ସି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି ଅନଗ୍ରସର ଶିକ୍ଷାର୍ଥୀଙ୍କର ଲକ୍ଷଣ ନୁହେଁ? ଯେଉଁମାନେ ଅନଗ୍ରସର ଶିକ୍ଷାର୍ଥୀ ରହିଲେ, ସେମାନଙ୍କର ହେଉଛି ଜ୍ଞାନାତ୍ମକ ଦକ୍ଷତାଟା ସୀମିତ ଅଛି, ଦୁର୍ବଳ ସ୍ମୃତିଶକ୍ତି ଅଛି, ଅସଫଳତାକୁ ଭୀଷଣ ଭୟ କରନ୍ତି, କିନ୍ତୁ ଲକ୍ଷ୍ୟଭିତ୍ତିକ ଆଚରଣ ପ୍ରଦର୍ଶନ କରିବା, ଏଇଟା ହେଉଛି ଅନଗ୍ରସର ଶିକ୍ଷାର୍ଥୀମାନଙ୍କର ଲକ୍ଷଣ ନୁହେଁ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ରିୟାଶୀଳ ଉପକରଣ ନୁହେଁ? କେଉଁଟି କ୍ରିୟାଶୀଳ ଉପକରଣ ନୁହେଁ? ନାଟକାଭିନୟ, ବିଭିନ୍ନ ସ୍ଥାନ ପରିଦର୍ଶନ, ଯନ୍ତ୍ରପାତିର ବ୍ୟବହାର ନା ରେଡ଼ିଓ? ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ରିୟାଶୀଳ ଉପକରଣ ନୁହେଁ? ତ ସଠିକ ଉତ୍ତର ଆସିବ ଏଠି ଆପଣମାନଙ୍କର, ଦେଖନ୍ତୁ, ରେଡ଼ିଓଟା ହେଉଛି କ'ଣ? ଗୋଟେ ଶ୍ରାବ୍ୟ ଉପକରଣ। ଏଇଟା କ୍ରିୟାଶୀଳ ଉପକରଣ ନୁହେଁ। ତ ଡି ଅପସନ୍ ରାଇଟ୍ ହେବ। ତ ବିଭିନ୍ନ ସ୍ଥାନ ଯେତେବେଳେ ପରିଦର୍ଶନ କରିବା, ଏଠି କ୍ରିୟାଶୀଳ ରହିବ। ଯନ୍ତ୍ରପାତି ବ୍ୟବହାର କଲେ ହେବ, ନାଟକ କଲେ ମଧ୍ୟ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷା ସାଧନ ସାମଗ୍ରୀର ମୁଦ୍ରିତ ମାଧ୍ୟମ ନୁହେଁ? ପୁସ୍ତକ, କାର୍ଯ୍ୟପୁସ୍ତିକା, ଅଭ୍ୟାସ ପୁସ୍ତିକା, ଭିଡ଼ିଓ ଟେପ୍। ମୁଦ୍ରିତ ନୁହଁ କେଉଁଟା? ଦେଖନ୍ତୁ ନା, ଏଇସବୁ ଗୁଡ଼ା ମୁଦ୍ରିତ ଅଛି। ପୁସ୍ତକ ଅଛି, ଅଭ୍ୟାସ ପୁସ୍ତିକା ଅଛି, କାର୍ଯ୍ୟପୁସ୍ତିକା ଅଛି, କିନ୍ତୁ ଭିଡ଼ିଓ ଟେପ୍ଟା ନୁହେଁ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବେଞ୍ଜାମିନ୍ ଏସ୍ ବ୍ଲୁମ୍ ପାରଦର୍ଶିତା ଶିକ୍ଷଣ ପାଇଁ ଦେଇଥିବା ବିଚାରଧାରା ନୁହେଁ? କେଉଁଟି ବେଞ୍ଜାମିନ୍ ଏସ୍ ବ୍ଲୁମ୍ ପାରଦର୍ଶିତା ଶିକ୍ଷଣ ପାଇଁ ଦେଇଥିବା ବିଚାରଧାରା ନୁହେଁ? ସବୁ ଶିକ୍ଷାର୍ଥୀଙ୍କ ପାଇଁ ପାଠ୍ୟକ୍ରମ ପ୍ରସ୍ତୁତ। ଏରେ ଦେଇଛି, ସବୁ ଶିକ୍ଷାର୍ଥୀଙ୍କ ପାଇଁ ପାଠ୍ୟକ୍ରମ ପ୍ରସ୍ତୁତ। ବି ଅପସନ୍ ଦେଇଛି, ଶିକ୍ଷାଦାନ ବେଳେବେଳେ ଦ୍ରୁତ ଓ ମନ୍ଥର ଶିକ୍ଷାର୍ଥୀଙ୍କୁ ଅବହେଳା କରେ। ସିର ଦେଇଛି, ପାଠଦାନ ପ୍ରେରଣାଦାୟକ ହେବ। ଡିର ଦେଇଛି, ଶିକ୍ଷାର୍ଥୀଙ୍କୁ କ୍ରିୟାଶୀଳର ଆବଶ୍ୟକତା ନଥାଏ। ଏଇଟା ତାଙ୍କର ବିଚାରଧାରା ନଥିଲା। ଡି ଅପସନ୍ ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ କେଉଁଟି ପ୍ରଯତ୍ନ ପ୍ରମାଦ ମତବାଦର ଶ୍ରେଣୀରେ ପ୍ରୟୋଗକୁ ସୂଚାଏ ନାହିଁ? କେଉଁଟି ପ୍ରଯତ୍ନ ପ୍ରମାଦ ମତବାଦର ଶ୍ରେଣୀର ପ୍ରୟୋଗକୁ ସୂଚାଉ ନାହିଁ? ଶିଶୁର ଶିକ୍ଷଣ ଲକ୍ଷ୍ୟଭିତ୍ତିକ ହେବ, ଏଇଟା ପ୍ରଯତ୍ନ ପ୍ରମାଦ ରହିବ। ଶିକ୍ଷଣ ବସ୍ତୁକୁ ବାରମ୍ବାର ଅଭ୍ୟାସ କରାଯିବ, ପ୍ରଯତ୍ନ ପ୍ରମାଦ ହେଉଛି ଅଭ୍ୟାସ ଦ୍ୱାରା ଦୃଢ଼ୀକରଣ ହେବ, ଏଇଟା ରହିବ। ଶିକ୍ଷଣ ପାଇଁ ବହୁବିଧି ଚିନ୍ତନ ଅନୁଧ୍ୟାନ ଦରକାର, ଏଇଟା ବି ରହିବ। ଚିନ୍ତନ ରହିବ କି? ଆବଶ୍ୟକ ସ୍ଥଳେ ମୁଖସ୍ଥୀକରଣଟା ଜରୁରୀ ଥାଏ, ଏଇଟା ବି ରହିବ। କିନ୍ତୁ ଶିକ୍ଷଣ ପାଇଁ ବହୁବିଧି ଚିନ୍ତନ ଅନୁଧ୍ୟାନ ଦରକାର, ଏଇଟା ନାହିଁ। ତ ସି ଅପସନ୍ ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିରବଚ୍ଛିନ୍ନ ସଂବ୍ୟାପକ ମୂଲ୍ୟାୟନ ପାଇଁ ପରୀକ୍ଷଣ ପଦ୍ଧତି ନୁହେଁ? କେଉଁଟି ନିରବଚ୍ଛିନ୍ନ ସଂବ୍ୟାପକ ମୂଲ୍ୟାୟନ ପାଇଁ ପରୀକ୍ଷଣ ପଦ୍ଧତି ନୁହେଁ? ମୌଖିକ, ଲିଖିତ, ସାକ୍ଷାତକାର, କାର୍ଯ୍ୟଭିତ୍ତିକ। ତ ସଠିକ୍ ଉତ୍ତର ହେବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ସି, ସାକ୍ଷାତକାର। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷାର୍ଥୀର ଆଚରଣରେ ଯେଉଁ ସଂବେଗାତ୍ମକ ପରିବର୍ତ୍ତନ ହେଉଛି, ତାହା କେଉଁ ପରୀକ୍ଷା ଦ୍ୱାରା ଜଣାପଡ଼େ? ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷାର୍ଥୀର ଯେଉଁ ଆଚରଣର ଯେଉଁ ସଂବେଗାତ୍ମକ ପରିବର୍ତ୍ତନ ହେଉଛି, ତାହା କେଉଁ ପରୀକ୍ଷା ଦ୍ୱାରା ଜଣାପଡ଼ିବ? ମନୋବୃତ୍ତି ପରୀକ୍ଷଣ ନା କୃତି ପରୀକ୍ଷଣ ନା ଏକକ ପରୀକ୍ଷଣ ନା ଅଭିଯୋଗ୍ୟତା ପରୀକ୍ଷଣ? ତ ସଠିକ୍ ଉତ୍ତର ହେବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ଡି, ଅଭିଯୋଗ୍ୟତା ପରୀକ୍ଷଣ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଯନ୍ତ୍ରଚାଳିତ ସାମଗ୍ରୀ ନୁହଁ? କେଉଁଟା ଯନ୍ତ୍ରଚାଳିତ ସାମଗ୍ରୀ ନୁହଁ? ତ ଅପସନ୍ ନମ୍ବର ସି ଦେଖନ୍ତୁ, ପାଠ୍ୟ ଖସଡ଼ା। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରୀକ୍ଷଣ ମାଧ୍ୟମରେ ଶିକ୍ଷଣର ଏକ ସୋପାନ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରୀକ୍ଷଣ ମାଧ୍ୟମରେ ଶିକ୍ଷଣର ଏକ ସୋପାନ? ଅନୁକଳ୍ପନା କରିବା, ଅଭ୍ୟାସ କରିବା, ପରିବେଶ ସହ ପ୍ରତିକ୍ରିୟା କରିବା ନା ଅଭିଜ୍ଞତା ପ୍ରକାଶ କରିବା? କେଉଁଟି ପରୀକ୍ଷଣ ମାଧ୍ୟମରେ ଶିକ୍ଷଣର ଏକ ସୋପାନ? ତ ସଠିକ୍ ଉତ୍ତର କ'ଣ ଆସିବ? ପରୀକ୍ଷଣ ମାନେ ଅନୁକଳ୍ପନା କରିବା, ଏ ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କାର୍ଯ୍ୟଭିତ୍ତିକ ପଦ୍ଧତିରେ କେଉଁ ବ୍ୟବସ୍ଥାଟି ଥିଲେ ପିଲାମାନେ ସହଜରେ ବୁଝି ଲକ୍ଷ୍ୟ ହାସଲରେ ଏକାଗ୍ରତା ରକ୍ଷା କରନ୍ତି? କାର୍ଯ୍ୟଭିତ୍ତିକ ପଦ୍ଧତିରେ କେଉଁ ବ୍ୟବସ୍ଥାଟି ଥିଲେ ପିଲାମାନେ ସହଜରେ ବୁଝି ଲକ୍ଷ୍ୟ ହାସଲରେ ଏକାଗ୍ରତା ରକ୍ଷା କରନ୍ତି? ଗୋଟିଏ କାର୍ଯ୍ୟ ସ୍ୱଳ୍ପ ସଂଖ୍ୟକ ଲକ୍ଷ୍ୟ ଆଧାରିତ ହେଲେ ପିଲାମାନେ ଏଇଟା କରିପାରିବେ, କିନ୍ତୁ ଦଳଗତ ଆଲୋଚନା ବ୍ୟବସ୍ଥା ଥିଲେ ବି ହେବନି, ଶିକ୍ଷକ ଶିକ୍ଷାଦାନ କରୁଥିଲେ। ତ ବେଶୀ ଇମ୍ପୋର୍ଟାଣ୍ଟ ଅଛି କ'ଣ? ଯଦି ଗୋଟିଏ କାର୍ଯ୍ୟ ସ୍ୱଳ୍ପ ସଂଖ୍ୟକ ଲକ୍ଷ୍ୟ ଥିବ, ଅଳ୍ପ ସଂଖ୍ୟକ ଲକ୍ଷ୍ୟ ଥିବ, ତାହେଲେ ସେଇଟା ସହଜରେ ହାସଲ ହେଇଯିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁଶ୍ରେଣୀ ଶିକ୍ଷାଦାନ ପାଇଁ ଆବଶ୍ୟକୀୟ ଯୋଜନାର ଅନ୍ତର୍ଭୁକ୍ତ ନୁହେଁ? କେଉଁଟି ବହୁଶ୍ରେଣୀ ଶିକ୍ଷାଦାନ ପାଇଁ ଆବଶ୍ୟକୀୟ ଯୋଜନାର ଅନ୍ତର୍ଭୁକ୍ତ ନୁହେଁ? ଶ୍ରେଣୀରେ ବସିବା ବ୍ୟବସ୍ଥା ସ୍ଥିର କରାଯିବ, ଏଇଟା ବହୁଶ୍ରେଣୀ ଶିକ୍ଷାଦାନରେ ରହୁଛି। ଛୋଟ ଛୋଟ ଦଳ ଗଠନ କରାଯିବ, ଏଇଟା ବି ରହିବ। ପ୍ରତ୍ୟେକ କାର୍ଯ୍ୟ ପାଇଁ ଆନୁମାନିକ ସମୟ ନିର୍ଦ୍ଧାରଣ କରାଯିବ। କିନ୍ତୁ ଶିକ୍ଷକ ପ୍ରଶିକ୍ଷଣ ବ୍ୟବସ୍ଥା, ତ ସି ଅପସନ୍ ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଜନଶୀଳ ବ୍ୟକ୍ତିମାନଙ୍କ ସମ୍ବନ୍ଧରେ ଦେଇଥିବା ମତ ନୁହେଁ? ଯେଉଁମାନେ ସୃଜନଶୀଳ ବ୍ୟକ୍ତି ରହିଲେ, ସେମାନଙ୍କର ଅଧିକ ବୁଦ୍ଧି ଅଛି, ଶିଷ୍ଟ ମାନସିକ ଶକ୍ତି ବିଶେଷ ଅଛନ୍ତି, ଠିକ୍ ଅଛି। ଅନ୍ୟମାନଙ୍କୁ ସଙ୍ଗେ ସଙ୍ଗେ ଜବାବ ଦିଅନ୍ତି, ବ୍ୟବହାର ଆନନ୍ଦଦାୟକ ଥାଏ, କିନ୍ତୁ ନମନୀୟ ଓ ବିସ୍ତାରଣ ସମ୍ବନ୍ଧୀୟ ଦକ୍ଷତା ଅଧିକ, ଏଇଟା ସେମାନଙ୍କର ସମ୍ବନ୍ଧରେ ନାହିଁ। ତ ଡି ଅପସନ୍ ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ଭାରତବର୍ଷର ଶିକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନକୁ ସ୍ୱୀକୃତି ଦେଉଥିବା ସଂସ୍ଥା ହେଉଛି କେଉଁଟା? ଭାରତବର୍ଷର ଶିକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନକୁ ସ୍ୱୀକୃତି ଦେଉଥିବା ସଂସ୍ଥା କେଉଁଟା? ଓପେପା ନା ELTE ନା TE ଏବଂ SCERT ନା NCTE? ତ ଏହି ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଶିଶୁ ଶରୀରର ପରିମାଣାତ୍ମକ ଉନ୍ନତିକୁ କ'ଣ କହିବା? ଶିଶୁ ଶରୀରର ଯେଉଁ ପରିମାଣାତ୍ମକ ଉନ୍ନତି ହେଉଛି, ତ ଉଚ୍ଚତା ବଢ଼ିବ, ଓଜନ ବଢ଼ିବ, ଏସବୁ ଆମର ଯିବ କ'ଣ ନା ଶାରୀରିକ ଅଭିବୃଦ୍ଧିରେ ଯିବ। ବି ଅପସନ୍ ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଜଣେ ଶିକ୍ଷାର୍ଥୀ ଯେତେ ଥର ଭୁଲ କରିଛି, ସେତେ ଥର ଦଣ୍ଡ ପାଇଛି, ତେଣୁ ପ୍ରଶ୍ନ ପଚାରିଯିବା ଆରମ୍ଭ ପୂର୍ବରୁ ସେ ଭୟଭୀତ ହେବ। ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଜଣେ ଶିକ୍ଷାର୍ଥୀ ଯେତେ ଥର ଭୁଲ କରିଛି, ସେତେ ଥର ଦଣ୍ଡ ପାଇଛି। ପ୍ରଶ୍ନ ପଚାରିବା ପୂର୍ବରୁ ପିଲାଟି କ'ଣ ଭୟଭୀତ ହେଇଯିବ, ଶିକ୍ଷାର୍ଥୀଟି ଭୟଭୀତ ହେଇଯିବ। ଏହା ହେଉଛି ପ୍ରଯତ୍ନ ପ୍ରମାଦ ଯେଉଁ ଅଛି, ଆପଣମାନେ ଜାଣିଥିବେ, ଯେଉଁ ପ୍ରଯତ୍ନ ପ୍ରମାଦର ଯେଉଁ ଶିକ୍ଷଣ ତତ୍ତ୍ୱ ଅଛି, ଫଳାଫଳ ନିୟମ। ତ ଏଇଟା ସେ ଫଳାଫଳ ନିୟମଟା। ତ ବି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବିକାଶ ହେଉଛି କ'ଣ? ନା ବିକାଶ ହେଉଛି କ'ଣ? ନା ଗୁଣାତ୍ମକ ଓ ପରିମାଣାତ୍ମକ ପରିବର୍ତ୍ତନ ଉଭୟ ରହିବ। ବିକାଶଟା ହେଉଛି କ'ଣ? ଗୁଣାତ୍ମକ ଓ ପରିମାଣାତ୍ମକ ପରିବର୍ତ୍ତନ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ମୂଲ୍ୟାୟନ କ୍ଷେତ୍ରରେ କେଉଁ ତଥ୍ୟଟି ଠିକ୍ ନୁହେଁ? ତ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଯେଉଁ ମୂଲ୍ୟାୟନ କ୍ଷେତ୍ରରେ କେଉଁ ତଥ୍ୟଟି ଠିକ୍ ନୁହଁ? ପ୍ରତ୍ୟେକ ପ୍ରଶ୍ନର ଆଦର୍ଶ ଉତ୍ତର ପ୍ରସ୍ତୁତ ହେବ, ଏଇଟା ଠିକ୍ ଅଛି। ତିନି ବା ତତୋଧିକ ପରୀକ୍ଷକଙ୍କ ଦ୍ୱାରା ମୂଲ୍ୟାୟନ କରିବା, ଏଇଟା ବି ଠିକ୍ ହେଇପାରିବ। ତ ସର୍ବାଧିକ ଓ ସବୁଠାରୁ କମ୍ ନମ୍ବର ରଖିଥିବା ଖାତାର ପୁନଃମୂଲ୍ୟାୟନ କରାଯାଇପାରିବ, କିନ୍ତୁ ଗୋଟିଏ ପରୀକ୍ଷାର୍ଥୀଙ୍କ ସମସ୍ତ ଉତ୍ତର ଏକାଥରେ ମୂଲ୍ୟାୟନ କରାଯିବ, ଏଇଟା ସମ୍ପର୍କିତ ନାହିଁ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗୋଟିଏ ଶ୍ରେଣୀରୁ ଆଉ ଗୋଟେ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବା ପାଇଁ କେଉଁ ମୂଲ୍ୟାୟନ କରାଯିବ? ଧରାଯାଉ ପିଲାଟି ଚତୁର୍ଥ ଶ୍ରେଣୀରେ ଅଛି, ପଞ୍ଚମ ଶ୍ରେଣୀକୁ ଯିବ, ତାହେଲେ ଏଠି ଆମେ କେଉଁ ପ୍ରକାର ମୂଲ୍ୟାୟନ କରନ୍ତି? ତ ବାର୍ଷିକ ପରୀକ୍ଷା କରିବା। ତ ବାର୍ଷିକ ପରୀକ୍ଷାଟା ହେଉଛି ଆମର କ'ଣ ନା ସମାପ୍ତି ସୂଚକ ମୂଲ୍ୟାୟନ। ତାହେଲେ ଏ ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, 120ରୁ 140 ବୁଦ୍ଧିଆଙ୍କ ଥିବା ପିଲାଙ୍କୁ କିଭଳି ବୁଦ୍ଧିଆ କୁହାଯିବ? ଯେଉଁମାନଙ୍କର ବୁଦ୍ଧିଆଙ୍କ ହେଉଛି 120ରୁ 140, ସେମାନଙ୍କୁ ଆମେ କହିପାରିବା କ'ଣ? ଶ୍ରେଷ୍ଠ ବୁଦ୍ଧି ବୋଲି କହିପାରିବା। ସି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, 5 ବର୍ଷ ବୟସ ବେଳକୁ ଶିଶୁ ପ୍ରାୟ କେତୋଟି ଶବ୍ଦ ଶିଖିଥାଏ? ତ 5 ବର୍ଷ ବୟସ ବେଳକୁ ଶିଶୁ ପାଖାପାଖି କେତେ ଶବ୍ଦ ଶିଖିଥିବ ନା 2200 ଶବ୍ଦ ଶିଖିଥିବ। ଏ ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଆମେରିକା ମନସ୍ତାତ୍ତ୍ୱିକ ବି.ଏଫ୍. ସ୍କିନର କେଉଁ ମତବାଦ ପ୍ରତିଷ୍ଠା କରିଥିଲେ? ଯାନ୍ତ୍ରିକ ଅନୁବନ୍ଧ, ପ୍ରଯତ୍ନ ପ୍ରମାଦ, ଅନ୍ତର୍ଦୃଷ୍ଟି, ଅନୁକରଣ। ତ ଅନ୍ତର୍ଦୃଷ୍ଟି ହେଉଛନ୍ତି ଆପଣମାନଙ୍କର କୋହଲର, ପ୍ରଯତ୍ନ ପ୍ରମାଦ ହେଉଛନ୍ତି କିଏ? ଥଣ୍ଡାଇକ୍। ଆଉ ଯାନ୍ତ୍ରିକ ଅନୁବନ୍ଧ ହେଉଛନ୍ତି କିଏ ନା ବି.ଏଫ୍. ସ୍କିନର। ତାହେଲେ ଏଠି ଏ ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଆଶା କରାଯାଉଥିବା ଶିକ୍ଷଣ ଫଳାଫଳକୁ କ'ଣ କୁହାଯିବ? ଆଶା କରାଯାଉଥିବା ଶିକ୍ଷଣ ଫଳାଫଳକୁ ଆମେ କ'ଣ ବୋଲି କହିବା ନା ଶୈକ୍ଷିକ ଉଦ୍ଦେଶ୍ୟ ବୋଲି କହିବା। ବି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମନୋବିଜ୍ଞାନକୁ ମନ ସମ୍ପର୍କୀୟ ବିଜ୍ଞାନ ବୋଲି ଅଭିହିତ କରେ ନାହିଁ? କେଉଁଟି ମନୋବିଜ୍ଞାନକୁ ମନ ସମ୍ପର୍କୀୟ ବିଜ୍ଞାନ ବୋଲି ଅଭିହିତ କରେ ନାହିଁ ବୋଲି ପଚାରିଛି, କରେ ବୋଲି ପଚାରିଛି। ଦେଖନ୍ତୁ, ଆତ୍ମା ପରି ମନର ସ୍ଥିତି ନାହିଁ, ଭୁଲ ଅଛି। ବ୍ୟକ୍ତିର ଶାରୀରିକ ଦିଗର ବିଚର୍ଯ୍ୟ ନୁହେଁ, ଏଇଟା କ'ଣ ପାଇଁ ହେବନି? ଏଇଟା ବି ଭୁଲ ଅଛି। ମନକୁ ନିର୍ଭୁଲ ବ୍ୟାଖ୍ୟା କରି ହୁଏ ନାହିଁ, ଏଇଟା ବି ଭୁଲ ଅଛି। ତାହେଲେ ମନରେ ଧାରଣା ସୃଷ୍ଟିକୁ ବ୍ୟାଖ୍ୟା କରିବ, ଏଇଟା ତାର ଅଭିହିତ ଅଛି। ବାକି ତିନିଟା ଭୁଲ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁଟିକୁ ଆଭ୍ୟନ୍ତରୀଣ ଅଭିପ୍ରେରଣା ବୋଲି ବିବେଚନା କରାଯାଏ? ଆଭ୍ୟନ୍ତରୀଣ ଅଭିପ୍ରେରଣା କେଉଁଟା? ଦେଖନ୍ତୁ, ଆମର ଅଭିପ୍ରେରଣା ଦୁଇ ପ୍ରକାରର ଅଛି, ଗୋଟେ ବାହ୍ୟ ଅଭିପ୍ରେରଣା ଆଉ ଗୋଟେ ହେଉଛି ଆଭ୍ୟନ୍ତରୀଣ ଅଭିପ୍ରେରଣା। ତ ପୁରସ୍କାର, ପ୍ରଶଂସା, ପ୍ରୋତ୍ସାହନ, ଏଇ ତିନିଟା ହେଉଛି ଆପଣମାନଙ୍କର କ'ଣ? ବାହ୍ୟ ଅଭିପ୍ରେରଣା। କିନ୍ତୁ କ୍ଷୁଧାଟା ହେଉଛି କ'ଣ? ଗୋଟେ ଆଭ୍ୟନ୍ତରୀଣ ଅଭିପ୍ରେରଣା। ତାହେଲେ ଡି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯିବ? ଜନ୍ମରୁ 2 ବର୍ଷ, ଏଇଟା ହେଉଛି ଆପଣମାନଙ୍କର କ'ଣ ନା ଶୈଶବ ଅବସ୍ଥା। ତ ବି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବ୍ୟକ୍ତିର ଆଚରଣ ଅଧ୍ୟୟନ ପାଇଁ ବ୍ୟବହୃତ କେଉଁ ପଦ୍ଧତିରେ ତିନୋଟି ପରିବର୍ତ୍ତନ ଦେଖାଯାଏ? ବ୍ୟକ୍ତିର ଆଚରଣ ଅଧ୍ୟୟନ ପାଇଁ ବ୍ୟବହୃତ କେଉଁ ପଦ୍ଧତିରେ ତିନୋଟି ପରିବର୍ତ୍ତିତ ଦେଖାଯାଏ? ବ୍ୟକ୍ତି ଅଧ୍ୟୟନ ନା ସାକ୍ଷାତକାର ନା ସହପରୀକ୍ଷଣ ନା ପର୍ଯ୍ୟବେକ୍ଷଣ? ତ ସଠିକ ଉତ୍ତର ଆସିବ ଅପସନ୍ ନମ୍ବର ସି, ସହପରୀକ୍ଷଣ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କୌଣସି ପ୍ରିୟ ଓ ଗୁରୁତ୍ୱପୂର୍ଣ୍ଣ ବସ୍ତୁ ହରାଇ ଶିକ୍ଷାର୍ଥୀ ପ୍ରକାଶ କରୁଥିବା ଆବେଗଟି କ'ଣ ହେବ? ଯଦି କୌଣସି ପ୍ରିୟ ଆଉ ଗୁରୁତ୍ୱପୂର୍ଣ୍ଣ ବସ୍ତୁ ହରାଇଦେବ, ଶିକ୍ଷାର୍ଥୀ ଭୟ କରିବନି କି ବିରକ୍ତ ହେବନି କି ବିକ୍ଷିପ୍ତ ବ୍ୟବହାର ହେବନି, ଦୁଃଖ ପ୍ରକାଶ କରିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଯେଉଁ କ୍ରୀଡ଼ାରେ କିଛି ନୀତି ନିୟମ ନଥାଏ, ତାକୁ କେଉଁ କ୍ରୀଡ଼ା କୁହାଯିବ? ଯେଉଁ କ୍ରୀଡ଼ାରେ କିଛି ନୀତି ନିୟମ ନାହିଁ, ତାକୁ ଆମେ କ'ଣ ବୋଲି କହନ୍ତି ନା ଆମେ ମୁକ୍ତ କ୍ରୀଡ଼ା ବୋଲି କହନ୍ତି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ବୌଦ୍ଧିକ ବିକାଶ ସହ ସମ୍ପର୍କିତ ନୁହେଁ? ସ୍ମରଣ ଶକ୍ତି, କଳ୍ପନା ଶକ୍ତି, ଚିନ୍ତା ଶକ୍ତି, ସହନ ଶକ୍ତି। ବୌଦ୍ଧିକ ବିକାଶ ସହିତ ସମ୍ପର୍କିତ ନୁହେଁ, ତ ସହନ ଶକ୍ତି ହେବ ଏଠି ରାଇଟ୍ ଆନ୍ସର୍। ତ ଚିନ୍ତା କରିବ, ସ୍ମରଣ କରିବ, କଳ୍ପନା ଶକ୍ତି ରହିବ, କିନ୍ତୁ ସହନ ଶକ୍ତି ନାହିଁ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କ୍ରମବର୍ଦ୍ଧିଷ୍ଣୁ ବିକାଶମୂଳକ ଅବସ୍ଥାରେ ଘଟୁଥିବା ବୌଦ୍ଧିକ ଓ ସକ୍ରିୟ ଆଚରଣର। ସଂଗଠନ ତଥା ଉପଯୋଜନମୂଳକ କ୍ରମିକତା ହିଁ ବୃଦ୍ଧି, ଏହି ସଂଜ୍ଞାଟି କିଏ ଦେଇଥିଲେ? କ୍ରମବର୍ଦ୍ଧିଷ୍ଣୁ ବିକାଶମୂଳକ ଅବସ୍ଥାରେ ଘଟୁଥିବା ବୌଦ୍ଧିକ ଓ ସକ୍ରିୟ ଆଚରଣର ସଂଗଠନ ତଥା ଉପଯୋଜନମୂଳକ କ୍ରମିକତା ହିଁ ବୃଦ୍ଧି, ଏହି ସଂଜ୍ଞାଟି କିଏ ଦେଇଥିଲେ? ସ୍ପିୟରମେନ୍, ଜିନ୍ ପିଆଜେ ନା ଗାଲ୍ଟନ୍ ନା ଟର୍ମାନ? ତ ଏଇ ସଂଜ୍ଞାଟି ଦେଇଥିଲେ ଜିନ୍ ପିଆଜ କହିଥିଲେ। ବି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଯେଉଁ ଶିକ୍ଷାର୍ଥୀର ନିଜର ସମବୟସ୍କମାନଙ୍କ ତୁଳନାରେ ଶିକ୍ଷଣ ଉପଲବ୍ଧ କ୍ଷେତ୍ରରେ ଯଥେଷ୍ଟ ପଛରେ ଥାଆନ୍ତି, ତ ସେମାନଙ୍କୁ ଆମେ କ'ଣ ବୋଲି କହିବା? ପଛରେ ଅଛନ୍ତି ମାନେ ଆମେ ଅନଗ୍ରସର କହିବା। ବି ଅପସନ୍ ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟା ଦୃଶ୍ୟ ଉପକରଣ? କେବଳ ଦୃଶ୍ୟ ଉପକରଣ। ଦେଖନ୍ତୁ, ଟେଲିଭିଜନ ହେଲା ଦୃଶ୍ୟ ଶ୍ରାବ୍ୟ, ରେଡ଼ିଓ ଗ୍ରାମଫୋନ୍ ହେଲା ଶ୍ରାବ୍ୟ, କିନ୍ତୁ ଛବିଟା ହେଉଛି ତୁମର କ'ଣ? ଦୃଶ୍ୟ। ଡି ଅପସନ୍ ରାଇଟ୍ ହେବ। ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୁପ୍ରସ୍ତୁତ ଉପକରଣ ନୁହେଁ? କେଉଁଟା ସୁପ୍ରସ୍ତୁତ ଉପକରଣ ନୁହେଁ? ତ ସ୍ଲାଇଡ୍ ସେଠି ଅଛି, ଦେଖନ୍ତୁ ଅପସନ୍ ନମ୍ବର ସିରେ। ତ ସି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିକ୍ଷାର୍ଥୀ ଶିଖିବା ପାଇଁ ଆଗ୍ରହ ପ୍ରକାଶ କରୁଥିବା ବେଳେ ତାକୁ ଶିଖା ନ ଗଲେ ତାଠାରେ ହତାଶ ଭାବ ଦେଖାଦିଏ। ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ଯେତେବେଳେ ଶିଶୁଟି ଶିଖିବା ପାଇଁ ଚାହୁଁଛି, ସେତେବେଳେ ଆମେ ଶିକ୍ଷା ଦେବାନି, ତାହେଲେ ସେମାନେ ପ୍ରସ୍ତୁତ ଅଛନ୍ତି। ତ ଏଇଟା ହେବ କ'ଣ? ପ୍ରସ୍ତୁତି ନିୟମ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ କେଉଁଟି ଦ୍ୱାରା ସୃଜନଶୀଳ ଚିନ୍ତନର ପରୀକ୍ଷଣ କରାଯାଇଥାଏ? ସୃଜନଶୀଳ ଚିନ୍ତନର ପରୀକ୍ଷା କରିବା କାହା ଦ୍ୱାରା? ଗଠନମୂଳକ ପରୀକ୍ଷା, ସମାପନ ପରୀକ୍ଷା, ନିଦାନମୂଳକ ପରୀକ୍ଷା। ଏଇଟା ମୂଲ୍ୟାୟନ ହୋଇଥାଏ, କିନ୍ତୁ ଯଦି ସୃଜନଶୀଳ ଚିନ୍ତନ ପରୀକ୍ଷଣ କହିବା, ସେଇଟା ହେବ କ'ଣ? ଟାର୍ନସ୍ ଚିନ୍ତନ ପରୀକ୍ଷା। ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱାରା ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧ ପରୀକ୍ଷା କରାଯାଏ? କେଉଁଟି ଦ୍ୱାରା ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧ ପରୀକ୍ଷା କରାଯାଏ? କେତେ ସେ ଉପଲବ୍ଧ କରିଛି, କେତେ ସେ ଆଚିଭ୍ କରିଛି? ତ ଏଇଟା କ'ଣ ହେବ? କୃତି ପରୀକ୍ଷଣ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ପ୍ରଦର୍ଶନ ବୋର୍ଡ଼କୁ କେଉଁ ପ୍ରକାର ଉପକରଣ କୁହାଯିବ? ପ୍ରଦର୍ଶନ ବୋର୍ଡ଼କୁ ଆମେ କେଉଁ ପ୍ରକାର ଉପକରଣ କହିପାରିବା ନା ପ୍ରଦର୍ଶନ ହିଁ ହେଇପାରିବ। ତ ବି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ପର୍ଯ୍ୟବେକ୍ଷଣ ତତ୍ତ୍ୱ କେଉଁ ଶିକ୍ଷାବିତ୍ଙ୍କ ଦ୍ୱାରା ପ୍ରତିପାଦିତ? ତ ପର୍ଯ୍ୟବେକ୍ଷଣ ତତ୍ତ୍ୱ ଯେଉଁ ରହିଲା ଆପଣମାନଙ୍କର, ଏଇ ତତ୍ତ୍ୱଟା ଦେଇଥିଲେ କିଏ? ୱାଲ୍ଟର ବାନ୍ଦୁରା। ତ ଅପସନ୍ରେ ଆପଣମାନଙ୍କର ବାନ୍ଦୁରା ଅଛି, ତ ବି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ମାନସିକ ଦକ୍ଷତାର ଅନ୍ତର୍ଭୁକ୍ତ ନୁହେଁ? କେଉଁଟି ମାନସିକ ଦକ୍ଷତାର ଅନ୍ତର୍ଭୁକ୍ତ ନୁହେଁ? ମାନସିକ ଦକ୍ଷତା, ଚିନ୍ତା କରିବା ମାନସିକ ଦକ୍ଷତା, ବାଛ ବିଚାର କରିବା ମାନସିକ ଦକ୍ଷତା, କ୍ରମରେ ସଜାଡ଼ିବା ମାନସିକ ଦକ୍ଷତା, କିନ୍ତୁ ଆଲୋଚନା କରିବାଟା ନାହିଁ। ତ ଡି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, 1993ରେ ହୋଇଥିବା ସର୍ବଭାରତୀୟ ଶିକ୍ଷା ସର୍ବେକ୍ଷଣରୁ କେତେ ଭାଗ ପ୍ରାଥମିକ ବିଦ୍ୟାଳୟରେ ବହୁ ଶ୍ରେଣୀ ପରିସ୍ଥିତି ଅଛି ବୋଲି ଜଣାଯାଏ? ତ ଏଇଟା ହେଉଛି ପାଖାପାଖି ଆପଣମାନଙ୍କର, ଦେଖନ୍ତୁ, 93.75। ତ ଅପସନ୍ ନମ୍ବର କେତେ ଆସିବ? ସି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଜନଶୀଳ ଚିନ୍ତନର ଏକ ସ୍ତର ନୁହେଁ? ପ୍ରସ୍ତୁତି, ଅଧିପାଳନ, ଅନୁପ୍ରେରଣ ନା ସମସ୍ୟା ସ୍ପଷ୍ଟୀକରଣ? କେଉଁଟି ସୃଜନଶୀଳ ଚିନ୍ତନର ଏକ ସ୍ତର ନୁହେଁ? ତ ସଠିକ୍ ଉତ୍ତର କ'ଣ ଆସିବ ନା ସମସ୍ୟା ସ୍ପଷ୍ଟୀକରଣ। ଡି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ଶାରୀରିକ ପରିବର୍ତ୍ତନକୁ କ'ଣ କୁହାଯାଏ? ତ ଶାରୀରିକ ପରିବର୍ତ୍ତନକୁ ଆମେ ଅଭିବୃଦ୍ଧି କହନ୍ତି। ଏ ଅପସନ୍ ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ କେଉଁଟି ମାନବ ସ୍ୱାସ୍ଥ୍ୟ ସମ୍ପର୍କିତ ନୁହେଁ? ତାର ସ୍ୱାସ୍ଥ୍ୟ ସହିତ କେଉଁଟା ସମ୍ପର୍କିତ ନୁହଁ ବୋଲିକି ଦେଇଛି। ତାର ପାରିପାର୍ଶ୍ୱିକ ଅବସ୍ଥା ସ୍ୱାସ୍ଥ୍ୟ ସହିତ ସମ୍ପର୍କ ଅଛି, ବିଭିନ୍ନ ବ୍ୟକ୍ତିମାନଙ୍କ ସହ ସମ୍ପର୍କ ଅଛି, ପିତାମାତାଙ୍କର ମନୋଭାବ ଅଛି, କିନ୍ତୁ ଶ୍ରେଣୀବିହୀନ ଶିକ୍ଷାଦାନ ଏଥିରେ କିଛି ପ୍ରଭାବ ପଡ଼ୁନାହିଁ। ତ ବି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ସାମାନ୍ୟ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିଙ୍କର ବୁଦ୍ଧିଆଙ୍କ କେତେ? ତ ସାମାନ୍ୟ ବୁଦ୍ଧି ଯେଉଁମାନଙ୍କର ରହିଲା, ତାଙ୍କର ବୁଦ୍ଧିଆଙ୍କ ହେଉଛି 80ରୁ 90 ଭିତରେ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କ୍ରିକେଟ ଖେଳାଳି ବ୍ୟାଟ୍ ଉଠାଇଲା ଦର୍ଶକମାନେ ମଧ୍ୟ ଅନୁରୂପ ହାତ ଉଠାଇଥାନ୍ତି। କ୍ରିକେଟ ଖେଳାଳି ବ୍ୟାଟ୍ ଉଠାଇଲେ ଦର୍ଶକମାନେ ମଧ୍ୟ ଅନୁରୂପ ଭାବରେ ହାତ ଉଠାଇଥାନ୍ତି। ଏହା କେଉଁ ଅନୁକରଣର ଉଦାହରଣ? ସହାନୁଭୂତି ସୂଚକ ନା କ୍ରିୟାତ୍ମକ ନା ଅର୍ଥହୀନ ନା ଅଜ୍ଞାତ? ଏଇଟା ହେଉଛି କ'ଣ ନା କ୍ରିୟାତ୍ମକ। ସହାନୁଭୂତି କ'ଣ ନା, ସହାନୁଭୂତି ଅନୁକରଣ ହେଉଛି ଯେତେବେଳେ ଅନ୍ୟ ଜଣେ ଶିଶୁ କାନ୍ଦିବ ଦେଖିକି ଆଉ ଗୋଟେ ଶିଶୁ କାନ୍ଦିବ, ଅନ୍ୟ ଜଣେ ହସିଲେ ଆଉ ଜଣେ ହସିବ, ତ ସେଇଟା ହେଉଛି ସହାନୁଭୂତି। ଆଉ ଅର୍ଥହୀନ, ଆମେ କାହିଁକି ଅନୁକରଣ କରୁଛନ୍ତି ନ ଜାଣିକି ଆମେ ଯେଉଁଟା କରିବା, ସେଇଟା ହେଲା ଅର୍ଥହୀନ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କୋହଲର କେଉଁ ଶିକ୍ଷଣ ପ୍ରବକ୍ତା ଅଟନ୍ତି? କୋହଲର କେଉଁ ଶିକ୍ଷଣର ପ୍ରବକ୍ତା ଅଟନ୍ତି? କୋହଲର ହେଲେ ଆମର କେଉଁଠିରେ ନା ଅନ୍ତର୍ଦୃଷ୍ଟିରେ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ପର୍ଯ୍ୟବେକ୍ଷଣ ଶିକ୍ଷାଦାନ କୌଶଳ କେଉଁ ସ୍ତରର ଶିକ୍ଷାର୍ଥୀମାନଙ୍କ ପାଇଁ ବିଶେଷ ଉପଯୋଗୀ? ଯେଉଁ ପର୍ଯ୍ୟବେକ୍ଷଣ ଶିକ୍ଷାଦାନର କୌଶଳଟା ରହିଲା, ସେଇଟା ହେଉଛି ଆମର ପ୍ରାକ୍ ପ୍ରାଥମିକ ଶିକ୍ଷାର୍ଥୀମାନଙ୍କ ପାଇଁ। ଏ ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁଟି ପାରଦର୍ଶିତା ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ ନୁହେଁ? କେଉଁଟି ପାରଦର୍ଶିତା ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ ନୁହେଁ? ତ ସଠିକ ଉତ୍ତର କ'ଣ ଆସିବ ନା, ଶିକ୍ଷାର୍ଥୀର ସାମର୍ଥ୍ୟ ପ୍ରଭାବିତ କରିବ, ଶିକ୍ଷାର୍ଥୀମାନଙ୍କର ଧୈର୍ଯ୍ୟ ପ୍ରଭାବିତ କରିବ, ସବୁ ପିଲାଙ୍କୁ ଏକ ପ୍ରକାର ଶିକ୍ଷାଦାନ ରହିବ, କିନ୍ତୁ ଶିକ୍ଷଣ ପାଇଁ ମିଳୁଥିବା ସମୟଟା ନାହିଁ। ତ ଡି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନୋକ୍ତ କେଉଁଟି ଏକ ଧାରାବାହିକ ପ୍ରକ୍ରିୟା ଅଟେ? ତ ଧାରାବାହିକ ପ୍ରକ୍ରିୟା ଆମେ ଜାଣିଛନ୍ତି କ'ଣ? ବିକାଶଟା ହେଉଛି ଗୋଟେ ଧାରାବାହିକ ପ୍ରକ୍ରିୟା। ବି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁ ସମୟକୁ କୈଶୋର ଅବସ୍ଥା କୁହାଯିବ? ତ କୈଶୋର ଅବସ୍ଥାର ବୟସ ସୀମା କେତେ? 13 ବା 14 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ହେଉଛି କୈଶୋର ଅବସ୍ଥା। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କୌଣସି ନୂତନ ଜିନିଷ ଦେଖିଲେ ଆଦ୍ୟ ବାଲ୍ୟାବସ୍ଥାରେ କେଉଁ ବେଗ ପ୍ରକାଶ ପାଇବ? ଯଦି ଆମେ ଗୋଟେ ନୂତନ ଜିନିଷ ଦେଖିବା ଆଦ୍ୟ ବାଲ୍ୟାବସ୍ଥାରେ, ତାହେଲେ କ'ଣ ହେବ ନା, ଆମେ କୌତୂହଳ ସୃଷ୍ଟି କରିବା। ଡି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, 2200 ଶବ୍ଦ ପ୍ରାୟ କେତେ ବର୍ଷ ବୟସ ବେଳକୁ ଶିଶୁ ଶିଖିଥାଏ? 2200 ଶବ୍ଦ ପାଖାପାଖି 5 ବର୍ଷ ବୟସ ବେଳକୁ ଶିଖିଥିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ହରଲଙ୍କ ଖେଳର ନିମ୍ନୋକ୍ତ କେଉଁ ସଂଜ୍ଞା ପ୍ରଦାନ କରିଥିଲେ? ହରଲକ୍ ଖେଳର କେଉଁ ସଂଜ୍ଞାଟାକୁ ପ୍ରଦାନ କରିଥିଲେ? ତ ହରଲକ୍ କ'ଣ କହିଥିଲେ ନା, କହିଥିଲେ କି ଖେଳ ହେଉଛି ଗୋଟେ ସ୍ୱତଃପ୍ରୋତ କାର୍ଯ୍ୟ। ଏ କଥାଟା କିଏ କହିଥିଲେ? ହରଲକ୍ କହିଥିଲେ। ତାହେଲେ ଏ ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଶିଶୁର ବୌଦ୍ଧିକ ବିକାଶ ଦୃଷ୍ଟିକୋଣରୁ କେଉଁଟା ଅଲଗା? ଆମେ ଦେଖିକି ଆସିଲେ ଚିନ୍ତା ଶକ୍ତି ଅଛି, ସ୍ମରଣ ଶକ୍ତି ଅଛି, ସୃଜନ ଶକ୍ତି ଅଛି, କିନ୍ତୁ ସହନ ଶକ୍ତିଟା ଅଲଗା ଅଛି। ତାହେଲେ ଡି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ପରିମାଣାତ୍ମକ ଓ ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ, ଏହା କାହାର ମତ? ପରିମାଣାତ୍ମକ ଓ ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ, ଏହି ମତଟା କାହାର ନା, ଏଇ ମତଟା ଦେଇଥିଲେ ହରଲକ୍ ଦେଇଥିଲେ। ବି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ସନ୍ତୋଷଦାୟକ ତଥା ଆନନ୍ଦଦାୟକ ପ୍ରତିକ୍ରିୟା ଗୁଡ଼ିକ ଶିକ୍ଷଣ ସହାୟକ ଏବଂ ଦୁଃଖଦାୟକ ପ୍ରତିକ୍ରିୟା ଗୁଡ଼ିକ ଅସନ୍ତୋଷଜନକ ଏବଂ ବିରକ୍ତ ଭାବ ସୃଷ୍ଟି କରେ, ଏହା ଶିକ୍ଷଣର କେଉଁ ନିୟମ ଆଧାରିତ? ତ ଏଇଟା ଆମେ ଯଦି ଦେଖିବା, ଏଇଟା ଆସିବ କ'ଣ ନା ଫଳାଫଳ ନିୟମ। କାହିଁକି ନା ଆମେ ଦେଖିଛନ୍ତି, ଯେଉଁ କାର୍ଯ୍ୟଟା କଲେ ଆମକୁ ଆନନ୍ଦ ଦେଉଛି, ଆମେ ସେଇ କାର୍ଯ୍ୟଟା କରିବା। ତ ଫଳାଫଳଟା ଆମେ ପାଇଛନ୍ତି, ତ ଆମକୁ ଖୁସି ଲାଗିବ। ତ ଦୁଃଖ ବିରକ୍ତର କାର୍ଯ୍ୟକୁ ଆମେ ଦୂରେଇ ଦେବା। ତ ସେଇଟା କ'ଣ ହେବ ନା ଫଳାଫଳ ନିୟମ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ବିକାଶକୁ ସୂଚାଏ ନାହିଁ? ସାମାଜିକ ବିକାଶକୁ କେଉଁଟା ସୂଚାଉନି? ଅନ୍ୟମାନଙ୍କ ସହ ସମ୍ପର୍କ ରଖିବା ସାମାଜିକ ବିକାଶ, ଗୋଷ୍ଠୀରେ ମିଶି ଚଳିବା ହେଉଛି ସାମାଜିକ ବିକାଶ, ଗୋଷ୍ଠୀ ବା ଜାତିର ନିୟମ ମାନିବା ହେଉଛି ସାମାଜିକ ବିକାଶ, କିନ୍ତୁ ସମସ୍ୟା ସମାଧାନଟା ନୁହଁ। ତାହେଲେ ସି ଅପସନ୍ ରାଇଟ୍ ହେବ ଏଠି। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅତିରିକ୍ତ ପଠନ ସାମଗ୍ରୀ ଅଟେ? ଅତିରିକ୍ତ ପଠନ ସାମଗ୍ରୀ କେଉଁଟା ଆସିବ ନା ପାଠ୍ୟପୁସ୍ତକଟା। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ଏକକ ପାଠ ଯୋଜନାରୁ ଶିକ୍ଷାଦାନ ପାଇଁ କେଉଁ ସୂଚନା ମିଳିଥାଏ? ଏକକ ପାଠ ଯୋଜନାରୁ ଶିକ୍ଷାଦାନ ପାଇଁ କେଉଁ ସୂଚନା ମିଳିଥାଏ? ତ ସଠିକ ଉତ୍ତର ଆସିବ କ'ଣ ନା ମୁଖ୍ୟ ଧାରଣା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପରେ ଚିନ୍ତନ ନିର୍ଭର କରେ? ଚିନ୍ତନ କାହା ଉପରେ ନିର୍ଭର କରେ? ତ ଚିନ୍ତନଟା ହେଉଛି କ'ଣ ନା ଗୋଟେ ବିଷୟ ଗ୍ରହଣ ଓ ସ୍ମରଣ। ଚିନ୍ତନଟା କ'ଣ ନା ବିଷୟ ଗ୍ରହଣ ଓ ସ୍ମରଣ। ତାହେଲେ ଏ ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱାରା ନିର୍ଦ୍ଧାରିତ ବ୍ୟବହାରରେ ପର୍ଯ୍ୟବେକ୍ଷଣ କରାଯାଇଥାଏ? କେଉଁଟି ଦ୍ୱାରା ନିର୍ଦ୍ଧାରିତ ବ୍ୟବହାରରେ ପର୍ଯ୍ୟବେକ୍ଷଣ କରାଯାଇଥାଏ? ମୌଖିକ ପରୀକ୍ଷା, ଲିଖିତ ପରୀକ୍ଷା, ସାକ୍ଷାତକାର ନା ରେଟିଂ ସ୍କେଲ୍? ତ ସଠିକ ଉତ୍ତର ଆସିବ option number D, rating scale ସାହାଯ୍ୟରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଫଳାଫଳ ଆଧାରରେ ଶିକ୍ଷାର୍ଥୀଙ୍କୁ ତଳ ଶ୍ରେଣୀରୁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ? ଏଇଟା ହେଉଛି ଆମର କ'ଣ ନା ବାର୍ଷିକ ପରୀକ୍ଷାରେ। ତ ସି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ବସ୍ତୁନିଷ୍ଠ ପ୍ରଶ୍ନର ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଣଟି ନଥାଏ? ବସ୍ତୁନିଷ୍ଠ ପ୍ରଶ୍ନର ବୈଧତା, ବ୍ୟକ୍ତିନିଷ୍ଠତା, ବିଶ୍ୱସତା ନା ବସ୍ତୁନିଷ୍ଠତା? କେଉଁ ଗୁଣଟି ନଥାଏ ବୋଲି ପଚାରିଛି। ତ ସଠିକ ଉତ୍ତର କ'ଣ ଆସିବ ନା ବ୍ୟକ୍ତିନିଷ୍ଠତା ରହିନଥାଏ। ଏଇଟା ଦୀର୍ଘ ଉତ୍ତରମୂଳକର ଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଯେଉଁ ପ୍ରକ୍ରିୟା ଦ୍ୱାରା ବୌଦ୍ଧିକ ଓ ଅନ୍ୟାନ୍ୟ ବୌଦ୍ଧିକ ଦିଗର ମୂଲ୍ୟାୟନ କରାଯିବ, ସେଇଟା କ'ଣ? ସେଇଟା ହେଉଛି ଆମର ସାମଗ୍ରିକ ମୂଲ୍ୟାୟନ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣା ସହ ସମ୍ପର୍କିତ ଅଟେ? କେଉଁଟି ଅଭିପ୍ରେରଣା ସହ ସମ୍ପର୍କିତ ଅଟେ? ତ ସଠିକ ଉତ୍ତରଟି କ'ଣ ଆସିବ? ଅଭିପ୍ରେରଣା କ'ଣ ନା କାର୍ଯ୍ୟ କରିବା ପାଇଁ ତତ୍ପର କରିବ। ଠିକ୍ ଅଛି, ଏଇଟା ଚିନ୍ତନ ଶକ୍ତିର ବିକାଶ ଘଟେଇବ। ଅଭିପ୍ରେରଣା କ'ଣ କରିଥାଏ ନା ଆମକୁ କାର୍ଯ୍ୟ କରିବା ପାଇଁ ତତ୍ପର କରିଥାଏ। ତ ପିଲାଟିକି ପ୍ରଶଂସା କଲେ ବା ତାଙ୍କୁ ପୁରସ୍କାର କଲେ, ସେ କ'ଣ ତତ୍ପରତା ହେବ କାର୍ଯ୍ୟ କରିବା ପାଇଁ। ତ ଏଇଟା ଠିକ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଶିକ୍ଷାର୍ଥୀମାନଙ୍କୁ ସାମର୍ଥ୍ୟ ଠାରୁ ଅଧିକ କଠିନ କାର୍ଯ୍ୟ ଦେଲେ ସେମାନଙ୍କର କେଉଁ ଅସୁସ୍ଥତା ଦେଖାଯିବ? ଯଦି ସେମାନଙ୍କୁ ସାମର୍ଥ୍ୟ ଠାରୁ ଆମେ ଅଧିକ ଦେବା, ତାହେଲେ ସେମାନେ ମାନସିକ ଅସୁସ୍ଥତା ଦେଖାଯିବ। ବି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପ୍ରକଳ୍ପ ଗୁଡ଼ିକ ପାଠ୍ୟକ୍ରମ ଉପରେ କିଏ ଗୁରୁତ୍ୱ ଦେଇଥିଲେ? ପ୍ରକଳ୍ପ ପାଠ୍ୟକ୍ରମ ଉପରେ ଜନ୍ ଡୁଇ ଗୁରୁତ୍ୱ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କର୍ମଭିତ୍ତିକ ଶିକ୍ଷା କାହା ଉପରେ ଗୁରୁତ୍ୱ ଦିଏ? ତ କର୍ମଭିତ୍ତିକ ଶିକ୍ଷା ହେଉଛି ଆମର ଶିକ୍ଷାର୍ଥୀଙ୍କ ମାନଙ୍କ ଉପରେ ଗୁରୁତ୍ୱ ଦିଏ। ତ ବି ଅପସନ୍ ରାଇଟ୍ ହେବ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ତ ଯଦି ଆପଣମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।